ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ 11 ତାରିଖ କେମିତି ଆପଣଙ୍କର କଟିବ, ଏବଂ ଯେମିତି ଆପଣମାନଙ୍କୁ କହିଛି କି ଆପଣମାନେ ସବୁବେଳେ ଭିଡ଼ିଓକୁ ଫୁଲ୍ ଦେଖିବେ। ଆଉ ଯଦି ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼ିନି, ବିଲକୁଲ ଫ୍ରି। ମେଷ ରାଶି, ମେଷ ରାଶିରେ ଦେଖା ହେଉଛି କି 11 ତାରିଖ ଦିନ ଆପଣ ଟିକେ ମନ ପ୍ରସନ୍ନ ରହିବ, ମନ ଖୁସି ରହିବ, ସୁଖଦ ଖବର କିଛି ଆପଣଙ୍କୁ ମିଳିପାରେ, ଏବଂ ଦିନ ସାରା ଆପଣ ସୁଖ ଅନୁଭୂତି କରିବେ ଏବଂ ମନ ଖୁସି ରହିବ। ସେଥିପାଇଁ ଆପଣ ମନେ ରଖନ୍ତୁ, ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। ତା ସହିତ ଆପଣ ଯଦି ପାରିବେ କୌଣସି ଦୁଃଖୀ ଗରିବକୁ କିଛି ଦାନ ପୁଣ୍ୟ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଯାଉଛି ଏବଂ ଦିନ ସାରା ଆପଣ ହସ ଖୁସିରେ ରହିବେ। ବୃଷ ରାଶି, ବୃଷ ରାଶିରେ ଦେଖାଯାଉଛି କି 11 ତାରିଖ ଦିନ କୌଣସି କାର୍ଯ୍ୟ ଆପଣଙ୍କର ସଫଳ ହେବ, ଏବଂ ତା ସହିତ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ଏବଂ ଯଦି ପାରିବେ ଆପଣ ଦୁଃଖୀ ଗରିବକୁ ଦାନ ପୁଣ୍ୟ କରିବା ସହିତ ଶିବ ମନ୍ଦିରରେ ଆପଣ ଶିବଲିଙ୍ଗରେ କ୍ଷୀର ଟିକେ ଅର୍ପଣ କରନ୍ତୁ, ଯଦ୍ୱାରା କି ଆପଣଙ୍କ ହୃଷ୍ଟ ଖଣ୍ଡନ ହେବା ସହିତ ଭୋଲେ ବାବାଙ୍କର କୃପା ଆପଣଙ୍କୁ ମିଳିପାରିବ। ମିଥୁନ ରାଶି, ମିଥୁନ ରାଶିରେ ଦେଖାଯାଉଛି କି 11 ତାରିଖ ଦିନ କୌଣସି କଥା ପାଇଁ ମନ ଦୁଃଖ ରହିପାରେ, ଏବଂ ଦିନ ସାରା ଆପଣ ଟେନସନ୍ ଟେନସନ୍ ରହିବେ, ଏବଂ ଦିନ ସାରା ଆପଣଙ୍କୁ ଟିକେ ଭଲ ନ ଲାଗିପାରେ, ମନ ଟିକେ କୁଣ୍ଟକୁଣ୍ଟ ଲାଗିପାରେ, କିମ୍ବା କୌଣସି କଥା ପାଇଁ ଆପଣ ଚିନ୍ତା ରହିପାରନ୍ତି। ସେଥିପାଇଁ ଆପଣ ଯଦି ପାରିବେ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ତା ସହିତ ଗଣେଶ ଭଗବାନଙ୍କୁ ଗୋଟିଏ ଘିଅ ଦୀପଟିଏ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭ କଟିବ। କର୍କଟ ରାଶି, କର୍କଟ ରାଶିରେ ଦେଖାଯାଉଛି 11 ତାରିଖ କୌଣସି କାର୍ଯ୍ୟ ଆପଣଙ୍କର ହାନି ହେବ। ଯଦି କିଛି ଗୁରୁତ୍ୱ କାର୍ଯ୍ୟ କରିବାର ଅଛି ଆଜି ଏ କାର୍ଯ୍ୟଟିକୁ ଅନ୍ୟ ଦିନକୁ ରଖନ୍ତୁ, ଏବଂ ଦିନ ସାରା ଆପଣ ସୁଖ ଟିକେ ଅନୁଭବ ନ କରିପାରନ୍ତି, ଏବଂ ଦିନ ସାରା ଆପଣ କୌଣସି କଥାକୁ ନେଇକି ଆପଣ ମନ ଟିକେ ଦୁଃଖ ରହିପାରେ। ସେଥିପାଇଁ ଆପଣ ଯଦି ପାରିବେ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଆପଣଙ୍କୁ ଭଲ କଟିବ। ସିଂହ ରାଶି, ସିଂହ ରାଶିରେ ଦେଖାଯାଉଛି କି 11 ତାରିଖ ଦିନ ସୁଖ ସମ୍ମାନ ଲାଭ କରିବେ, ଏବଂ ଦିନ ସାରା ବହୁତ ମନ ପ୍ରସନ୍ନ ରହିବ, ଆମୋଦ ପ୍ରମୋଦ ରହିବ, ପ୍ରୀତି ଭୋଜନ ମିଳିବାର ସୂଚନା ମଧ୍ୟ ମିଳୁଛି, ଏବଂ ତା ସହିତ ଫ୍ୟାମିଲି ସହିତ ଆପଣ ହସ ଖୁସିରେ କଟିବେ, ଦିନ ସାରା ଆପଣଙ୍କ ପାଇଁ ବହୁତ ଶୁଭ ଅଛି। ଯଦି ପାରିବେ ଆପଣ ମାଆ ମଙ୍ଗଳାଙ୍କ ଫଟୋ ସାମ୍ନାରେ କମସେ କମ୍ ଗୋଟିଏ ଘିଅ ଦୀପଟି ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। କନ୍ୟା ରାଶି ଦେଖାଯାଉଛି କି 11 ତାରିଖ ଦିନ ଆପଣ କୌଣସି କଥା ନେଇକି ଟିକେ ଚିନ୍ତା ରହିପାରନ୍ତି, ମନ ଟିକେ ସୁଖ ନ ରହିପାରେ, ଏବଂ କୌଣସି କଥା ପାଇଁ ଦିନ ସାରା ଆପଣ ଟେନସନ୍ ଟେନସନ୍ ରହିପାରନ୍ତି। ଯଦି ପାରିବେ ଆପଣ ଦୁଃଖୀ ଗରିବଙ୍କୁ ଦାନ ପୁଣ୍ୟ କରିବା ସହିତ ନିଜ ବାପା ମାଆଙ୍କୁ ଟିକେ ପାଦ ଛୁଇଁକି ପ୍ରଣାମ କରନ୍ତୁ, ଯଦ୍ୱାରା କି ଆପଣଙ୍କ ହୃଷ୍ଟ ଖଣ୍ଡନ ହେବ, ଏବଂ ଆପଣ ଭଲ ପାଉଥିବା ଯେକୌଣସି ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ, ଦିନଟି ଆପଣ ଭଲରେ କଟିବ। ତୁଳା ରାଶି, ତୁଳା ରାଶିରେ ଦେଖାଯାଉଛି କି 11 ତାରିଖ ଦିନ ପଢ଼ାଲେଖା ଟିକେ କରିବେ, କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ପାଇବେ, ସୁଖଦ ଖବର କିଛି ମିଳିପାରେ। ସେଥିପାଇଁ ଦିନ ସାରା ଆପଣ ବହୁତ ସୁଖ ଅନୁଭବ କରିବେ, ଏବଂ ବନ୍ଧୁଙ୍କ ସହଯୋଗରେ ଆପଣ କେଉଁଠି ବୁଲାବୁଲି କରିବା ପାଇଁ ଯାଇପାରନ୍ତି, ଦିନଟି ଆପଣଙ୍କ ପାଇଁ ଶୁଭ ଯାଉଛି। ଯଦି ଆହୁରି ଶୁଭତ କରିବା ପାଇଁ ଚାହୁଁଛନ୍ତି ତାହେଲେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଟିକେ ଘିଅ ଦୀପଟି ଅର୍ପଣ କରନ୍ତୁ। ବିଛା ରାଶି, ବିଛା ରାଶିରେ ଦେଖାଯାଉଛି କି 11 ତାରିଖ କୌଣସି କଥା ନେଇକି ଆପଣ ମାନହାନି ହେଇପାରେ, ଅପମାନ ଯୋଗ ରହିଛି, ସେଥିପାଇଁ କାହା ସହିତ ଯୁକ୍ତିତର୍କ କଳି ଝଗଡ଼ା କରନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କୁ ମାନହାନି କି ଅପମାନ ସୁଯୋଗ ନ ଆସିବ। ସେଥିପାଇଁ ଆପଣ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଏବଂ ହନୁମାନ ମନ୍ଦିରରେ ଆପଣ ଟିକେ ଘିଅ ଦୀପଟି ଅର୍ପଣ କରିବା ସହିତ ହନୁମାନ ଚାଳିଶା ବହି ଟିକେ ମନ୍ଦିରରେ ବସି ପଢ଼ନ୍ତୁ, ଦିନଟି ପାଇଁ ଆପଣଙ୍କ ପାଇଁ ଶୁଭର କଟିବ। ଧନୁରାଶି, ଧନୁରାଶିରେ ଦେଖାଯାଉଛି କି 11 ତାରିଖ ଦିନ କାର୍ଯ୍ୟ ଆପଣଙ୍କ ସଫଳ ହେବ, କୌଣସି କାର୍ଯ୍ୟ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଅଛି, ଏବଂ ହନୁମାନଙ୍କର ଦର୍ଶନ କରିବା ସହିତ ଆପଣ ଟିକେ ଶିବ ମନ୍ଦିର ଦର୍ଶନ କରିପାରିବେ, ଆପଣ ପାଇଁ ଦିନଟି ବହୁତ ଶୁଭ ଯାଉଛି। ଏବଂ କିଛି ଗରିବ ଲୋକଙ୍କୁ ଖାଇବା ପାଇଁ ଦିଅନ୍ତୁ, ଯଦ୍ୱାରା କି ଦିନଟି ଆପଣଙ୍କର ଆହୁରି ଶୁଭରେ କଟିବ। ମକର ରାଶି, ମକର ରାଶିରେ ଦେଖାଯାଉଛି କି ଆପଣଙ୍କର ଦିନ ସାରା ଆପଣ ବହୁତ ଖୁସି ରହିବେ, କୌଣସି କାର୍ଯ୍ୟରେ ଆପଣ ସଫଳତା ପାଇପାରନ୍ତି, ମନ ଦୃଢ଼ ରହିବ, ଏବଂ ତା ସହିତ ଦିନ ସାରା ଆପଣ ବହୁତ ସୁଖଦ ମିଳିବ, ଏବଂ ତା ବନ୍ଧୁଙ୍କ ସହଯୋଗରେ ଆପଣ କେଉଁ ତୀର୍ଥସ୍ଥାନ କିମ୍ବା କୌଣସି ପିକନିକ୍ ସ୍ଥାନ ବୁଲିବା ପାଇଁ ଯାଇପାରନ୍ତି, ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଯାଉଛି। ସେଥିପାଇଁ ଆପଣ ମନେ ରଖନ୍ତୁ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶି ଦେଖାଯାଉଛି କି 11 ତାରିଖ ଉତ୍ସାହିତ ହେବେ, ମନ ବହୁତ ଖୁସି ରହିବ, ସୁଖଦ ଖବର କିଛି ଆପଣଙ୍କୁ ମିଳିପାରେ, କିମ୍ବା ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି, ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଯାଉଛି। ଯଦି ପାରିବେ ଆପଣ
ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଯାଉଛି। ତା ସହିତ ଘିଅ ଦୀପଟି ଅର୍ପଣ କରନ୍ତୁ, ଆପଣ ଦିନଟି ପାଇଁ ବହୁତ ଶୁଭରେ କଟିବ। ମୀନ ରାଶି, ମୀନ ରାଶି ଦେଖାହେଉଛି କି 11 ଦିନ କୌଣସି ଦ୍ରବ୍ୟ ଆପଣ ନଷ୍ଟ ହୋଇପାରେ, ହାତରୁ ପଡ଼ି ମୋବାଇଲ କିମ୍ବା ଇଲେକ୍ଟ୍ରୋନିକ୍ସ କିଛି ଆପଣଙ୍କର ପ୍ରିୟ ଜିନିଷ ଭାଙ୍ଗି ଯାଇପାରେ, ସେଥିପାଇଁ ସତର୍କ ସହିତ ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କର ପ୍ରିୟ ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ। ସେଥିପାଇଁ ଆପଣ ମନେ ରଖନ୍ତୁ, ଗଣେଶ ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ ଏବଂ ଲଡ଼ୁ ଭୋଗ ଟିକେ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ।